ଝିଅ ହିଁ ବାପାର ଅସଲ ସମ୍ପତ୍ତି। ଜଣେ ବାପା ତାଙ୍କ ଝିଅର ବାହାଘର ଠିକ୍ କରିଦେଲେ। ବାପା ବହୁତ ଖୁସି ଥିଲେ, କାରଣ ପୁଅଟି ବହୁତ ଭଲ ଘରର ଥିଲା। ପୁଅ ଓ ପୁଅର ବାପା ମାଆଙ୍କର ସ୍ୱଭାବ ଆଉ ଚିନ୍ତାଧାରା ବହୁତ ଭଲ ଥିଲା, ତ ବାପାଙ୍କ ମୁଣ୍ଡରୁ ଗୋଟେ ବଡ଼ ବୋଝ ଓହ୍ଲେଇଗଲା। ବାହାଘର ପୂର୍ବରୁ ଗୋଟେ ଦିନ ପୁଅ ଘର ଲୋକ ଝିଅଟିର ବାପାଙ୍କୁ ତାଙ୍କ ଘରକୁ ଖାଇବା ପାଇଁ ଡାକିଲେ। ବାପାଙ୍କର ଦେହ ଭଲ ନଥିଲା, ତା'ପରେ ମଧ୍ୟ ସେ ମନା କରିପାରିଲେ ନାହିଁ। ପୁଅ ଘରବାଲା ବହୁତ ଆଦର ସହକାରେ ତାଙ୍କର ସ୍ୱାଗତ କଲେ। ତା'ପରେ ଝିଅର ବାପାକୁ ଚା ଆଣି ଦେଲେ। ଡାଇବେଟିସ୍ କାରଣରୁ ଝିଅର ବାପାଙ୍କୁ ଚିନି ପଡ଼ିଥିବା ଚା ଠାରୁ ଦୂରେଇ ରହିବାକୁ କୁହାଯାଇଥିଲା। ହେଲେ ଝିଅର ହବାକୁ ଯାଉଥିବା ଶାଶୁ ଘରେ ଥିଲେ ତ ଚୁପ୍ ରହି ଚା'ଟିକୁ ନେଇଗଲେ। ଚା'କୁ ପିଇବା ମାତ୍ରେ ସେ ଆଶ୍ଚର୍ଯ୍ୟ ହୋଇଗଲେ। ଚା'ରେ ତ ଚିନି ବିଲକୁଲ ବି ପଡ଼ିନଥିଲା, ଆଉ ଗୁଜୁରାତି ପଡ଼ିଥିଲା। ସେ ଭାବିଲେ ଯେ ଏମାନେ ମଧ୍ୟ ଆମ ପରି ଚା' ପିଉଛନ୍ତି। ଦ୍ୱିପ୍ରହରରେ ଯେଉଁ ଖାଦ୍ୟ ଖାଇଲେ ସେ ବି ପୂରା ତାଙ୍କ ଘର ଭଳି। ଦ୍ୱିପ୍ରହରରେ ଆରାମ କରିବା ପାଇଁ ଦୁଇଟି ତକିଆ ଆଉ ପତଳା ଚାଦର, ଆଉ ଉଠୁ ଉଠୁ ପାଣି ପିଇବାକୁ ଦିଆଗଲା। ସେଠାରୁ ବିଦା ନେଲାବେଳେ ସେ ଆଉ ରହିପାରିଲେ ନାହିଁ। ମୁଁ କ'ଣ ଖାଏ, ମୁଁ କ'ଣ ପିଏ, ମୋ ଦେହ ପାଇଁ କ'ଣ ଭଲ, ଏସବୁ ଆପଣ କେମିତି ଜାଣିଲେ ବୋଲି ପଚାରିଦେଲେ। ଝିଅଟିର ଶାଶୁ କହିଲେ, କାଲି ରାତିରେ ହିଁ ଆପଣଙ୍କ ଝିଅର ଫୋନ୍ ଆସିଥିଲା, ଆଉ ସେ କହିଲା ଯେ ମୋ ବାପା ବହୁତ ସରଳ ସ୍ୱଭାବର, କିଛି କହିବେନି, ତେଣୁ ଦୟାକରି ଆପଣ ତାଙ୍କ ଧ୍ୟାନ ରଖିବେ। ଏଇ କଥା ଶୁଣି ବାପାଙ୍କ ଆଖିରେ ତ ସେଇଠି ଲୁହ ଆସିଯାଇଥିଲା। ଝିଅଟିର ବାପା ଯେତେବେଳେ ଘରେ ପହଞ୍ଚିଲେ, ଘରର ହଲରେ ଲାଗିଥିବା ତାଙ୍କ ସ୍ୱର୍ଗବାସୀ ମାଆର ଫଟୋରୁ ଫୁଲମାଳଟି କାଢ଼ିଦେଲେ। ଯେବେ ତାଙ୍କ ସ୍ତ୍ରୀ ପଚାରିଲେ ଯେ ଏମିତି କ'ଣ ପାଇଁ କରୁଛ, ତ ଝିଅର ବାପା କହିଲେ, ମୋ ଧ୍ୟାନ ରଖୁଥିବା ମୋ ମା' ଏ ଘରୁ କୁଆଡ଼େ ଯାଇନାହିଁ, ସେ ତ ମୋ ଝିଅ ରୂପରେ ଏଇ ଘରେ ହିଁ ରହୁଛି। ଆଉ ଏଇ କଥା କହୁ କହୁ ସେ କାନ୍ଦି ପକାଇଲେ। ସାଙ୍ଗମାନେ, ଦୁନିଆରେ ସମସ୍ତେ କୁହନ୍ତି ଝିଅଟିଏ ଗୋଟେ ଦିନ ଏ ଘର ଛାଡ଼ି ଚାଲିଯିବ। ହେଲେ ମୁଁ ଦୁନିଆର ସବୁ ମା' ବାପାଙ୍କୁ କହିବାକୁ ଚାହୁଁଛି ଯେ ଝିଅଟିଏ କେବେ ବି ନିଜ ମା' ବାପା ଘରୁ ଯାଇନଥାଏ, ସେ ତ ସବୁଦିନ ପାଇଁ ସେମାନଙ୍କ ହୃଦୟରେ ରହିଥାଏ। ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। Thank you.